ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଅନୁଗୁଳ ଗସ୍ତରେ ଆସି ନିର୍ମାଣାଧୀନ ତାଲଚେର ମେଡିକାଲ କଲେଜ ବୁଲି ଦେଖିଥିଲେ। ପରେ ନେହୁରୁ ଶତାବ୍ଦୀ ମେଡିକାଲରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଡାକ୍ତରଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ଅନୁଗୁଳ ଜିଲ୍ଲାରେ ଥିବା ସମସ୍ତ ମେଡିକାଲର ଅବସ୍ଥା ଏବଂ କ'ଣ ସବୁ ଉପକରଣ ଆବଶ୍ୟକ ସେ ନେଇ ଏକ ରିପୋର୍ଟ ଦେବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 2018 ସୁଦ୍ଧା ତାଲଚେର ମେଡିକାଲର ନିର୍ମାଣ କାମ ଶେଷ ହେବ ବୋଲି ଏମ୍ସିଏଲ୍ କହିଛି। ପରେ ଜଗନ୍ନାଥ କଳାକେନ୍ଦ୍ରଠାରେ ପରିବର୍ଦ୍ଧିତ ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ମନ୍ତ୍ରୀ ପ୍ରତାପ ଜେନା।